देखंतु नुआपड़ा जिल्ला रे चलित वर्ष धान किणारे अचल अवस्था जारी रही छि। नुआपड़ा जिल्ला रो विभिन्न मंडी रे हजार हजार क्विंटल धान पड़ी रही छि। आउ आजि आमे ग्राउंड रिपोर्ट करबाक आछु। आजि नुआपड़ा जिल्ला रो सियालटी मंडी रे आमे अछु। आजि आमे देखिबा जे चासी माने केमति तांको धान को जगी रही छथि। खुला आकाश तले जो हजार हजार पैकेट धान पड़ी रही तांको ठारु प्रतिज्ञा नबा जे से माने केते दिन हला अपेक्षा करके रही छथि। जो कष्ट उपार्जित धान अछि ताकु केमति बिकी पर नहंती कोन रही छै अव्यवस्था तांको सहित संपूर्ण कथा हेबा। सर केते दिन हला ना इन धान पकेछन काण असुविधा हो छि? चार दिन हला ना धान पकेछु रात सुचु आमे धान बिक्री नै हे पारु छि। मिलर गाड़ी फिरे नै जाउ छि। आज भी फिरे नै गला गाड़ी ବେଲେ ଆମେ ଧାନ ବିକ୍ରି ନେଇ କରିପାରିଲେ ଆମେ କେନ୍ତା ଅବସ୍ଥା କରି ଚଲୁମୁ? ଆମେ ଆମର ଧାନ କଟା ବୁହା ମଡ଼ାଟା କିଛି ଦାମ କାମ ଦେଇପାରବାରନି। ଆମର ଧାନ ବିକ୍ରି ହେଇପାରିଲେ ଯେ ଆମେ ଦେଇପାରମୁ ଦାମ କାମ, ନହେଲେ କିଛି ଆମେ କରିପାରୁନି। ଆମର ଉପାୟ ବୁଡ଼ିଗଲାନ। ଆମର ହଁ କଣ୍ଡି ଛଣିଟା ଛଅ କେଜି ଦେଲେ ଯେ ନେମୁ ବୋଲୁଛନ୍, ଆଜ୍ଞା ନେଲେନି ବୋଲୁଛନ୍। ସେଥିର କାଜି ଆମେ ଛଅ କେଜି ଧାନ ଦେଇ ନେଇପାରୁ। ଆମେ ଛଅ କେଜି ଧାନ ଦେଲେ ତ ଆମେ ବୁଡ଼ିଯିମୁ ଚାଷୀ, ଆର କେନ ଆମେ ଆଗକେ ଯାଇପାରମୁ। ସେଥିରକାଜି ଆମେ ଧାନକେ ନେଇ ଦେବାର ଯୋଗିଛୁ ଆମେ ଏଠାନେ। ଦେଖନ୍ତୁ ଆପଣ ସିଧାସଳଖ ଦେଖୁଥିଲେ, ସେମାନେ ଶୀତ ଦିନ କାକରରେ ସେମାନେ ଖୋଲା ଆକାଶ ତଳେ ଯେହେତୁ ତାଙ୍କର କଷ୍ଟ ଉପାର୍ଜିତ ଧାନ ପଡ଼ି ରହିଛି, ସେଇ ଧାନକୁ ଜଗିବା ପାଇଁ ସେମାନେ ଆସି ନିଆଁ ପାଖରେ ବସିଛନ୍ତି। ଆଉ ଆମ ସହିତ ଆଉ କିଛି ଚାଷୀ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍ କେତେ ଦିନ ହେଲା ନା କାଣା ଅସୁବିଧା ହେଉଛି ଆପଣଙ୍କର, ଆଉ କେତେ ଦିନ ହେଲା ଧାନ ପଡ଼ିକରି ରହିଛି? ହଁ ଆଜ୍ଞା, ମୁଁ ଭୀମସେନ ପ୍ରଧାନ। ମୁଁ ସେଇ 67 କ୍ୱିଣ୍ଟାଲ 60 କିଲୋ ତାଙ୍କ ଧାନ ପକେଇଛି ଆଜ୍ଞା। ଆର ଏଣେ 4 ଦିନ ହେଲା ମୁଁ ଶୁଇଛି ଆଇଁଛନ୍, ଧାନ ବିକି ନେଇ ପାରବାର। ମିଲର ସେମାନେ ଆଉଛନ୍ 6 କିଲୋ 7 କିଲୋ ଲେଖା କଟିଙ୍ଗ ବୋଲଛନ୍। ଆର 6 କିଲୋ 7 କିଲୋ କଟିଙ୍ଗ କାଣା ଆଜ୍ଞା, 1 କିଲୋ ଆମେ ଯଦି କଟିଙ୍ଗ ନେଇ ଯଦି ଦେମା ଚାଷୀ ଭାଇମାନେ ବୋଲେ କିନ୍ତୁ ବହୁତ ଟଣା ବାଧବା। ଚାଷ ଯିଏ କରସି ଆଜ୍ଞା ସେ ଜାଣିଛି ଆଇଁଛନ୍, କେତେ ଖର୍ଚ୍ଚା ଲାଗ୍ସି, କେତେ ମେହନତ ଲାଗ୍ସି, ଆର କେତେ ଝାଲ ବୁହିଛି କ୍ଷେତେ ସେ ଜାଣବା। ଯେନ୍ତାକି ସରକାର ଯବାନ ଯୋଗିଛି ଆମର, ଯେନ୍ତାକି ଇନ ଆମର କିସାନ ଆଇଁଛନ୍, ଆମେ 2 ଲୋକ ଯଦି ନି ହେମୁ ଦେଶବାସୀ 100 ଭୋକେ ମରବେ ଆଜ୍ଞା। ଆର ସେମାନଙ୍କୁ ଯଦି ଆମେ ଉଚିତ ମୂଲ୍ୟରେ ଯଦି ପଇସା ଯଦି ନେଇ ଦେଇପାରୁ ଭଲେ, ଧନ୍ୟବାଦ ସେ ସରକାରକେ, ଆର ଧନ୍ୟବାଦ ଏ ପ୍ରଶାସନକେ, ଆର ଧନ୍ୟବାଦ ସେ ମିଲର୍କେ। ଆମେ ତ ଯାହା ଚାଷୀ ଭାଇ ଲଢ଼ୁଛୁ ମିଲର୍ସ ବି ତାଣେ ଯାହା କହୁଛନ୍, ଯେନ୍ତା ଆମକୁ ତାଣେ ହଇରାଣ କରୁଛନ୍, ଇନ ବି ଆଜ୍ଞା ଆମର କେନ୍ ପ୍ରଶାସନ ଚୁପ୍ ଅଛନ୍ ଜାଣିଛନ୍, କେନ୍ କୌଣସି ତାଣେ ପଦକ୍ଷେପ ନେଇ ନେବାର। ଏହା ତକ ବି ଆମେ ଏତିକି କିଛି କରୁଛୁ, ଯଦି ସରକାର ଯଦି ଠିକ୍ ହେ ତାଙ୍କର ଇମାନ ଯଦି ଠିକ୍ ବି ଅଛି, ଆମର ପ୍ରତି ଟିକେ ବି ଦୟା ଅଛି ଆଜ୍ଞା, ସିଓର ଆମର ପ୍ରତି ତାଣେ ପଦକ୍ଷେପ ନେବେ ଜାଣିଛନ୍, ଯେ ଧାନକେ ହେଲେ ଏନ୍ତା କଟିଙ୍ଗ ହେଉଛି ବୋଲିକି। ଆର ସେମାନେ ନିଜେ ଆସିବେ ଆର ଚେକ୍ କରିବେ, ଏଫେକ୍ଟିଭ୍ କରିବେ, ନହେଲେ ମ୍ୟାନେଜେବୁଲ୍ କରିବେ, ଧାନ କେ ବିକ୍ରି କରିବେ ଆଜ୍ଞା, ପଇସା ଦେବେ ଆମକୁ। ଆମର ଏଣେ ଇହାଦେ କେନ ପଇସା ଅଛି ଆଜ୍ଞା କହନ୍ତୁ ନା? ଧାନ କଟା ବାଲାକୁ ପଇସା ଦେଇନିପାରୁ, ଭୂତିକରୁ ଲୋକ ପଇସା ଦେଇନିପାରୁ ନା? ଆମେ ବସ୍ତା ଘିଣିଲା ପଇସା ବି ଦେଇନିପାରୁ ଆମେ ଜାଣିଛୁ ଆଜ୍ଞା, ଯେନ୍ ବସ୍ତା ଆମେ ଭରିଛୁ ସେଥିରୁ ପଇସା ବି ଦେଇନିପାରୁ ଆମେ ଧାନ ଯଦି ବିକ୍ରି କଲେ। ଦେଖୁ ଆଜ୍ଞା କାଣ କରୁଛନ୍ ଯେ ଆପଣମାନେ ତ ଆମର ଯେତିକି ବି ସହଯୋଗ କରୁଛନ୍, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଯେହେତୁ ଆମର ଏଣିକି ଆମର ଦୁଃଖ ଜାଣିବାକୁ ଏଇଛନ୍, ଯେହେତୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା। ଏଥିରେ ଆମ ସହିତ ଚାଷୀ ନେତା ଅଛନ୍ତି, ସେ ଜାଣିବାକୁ ଚାହିଁଛନ୍ତି ବର୍ତ୍ତମାନ ମଣ୍ଡିରେ କେମିତି ପଡ଼ି ରହିଛି ଧାନ, ଚାଷୀ କେମିତି ନିଜର କଷ୍ଟ ଉପାର୍ଜିତ ଧାନକୁ କେମିତି ପକେଇକି ରଖିଛି, ତାଙ୍କ ସହିତ କଥା ହେବା। ସାର୍ ଆପଣ ଆସିଥିଲେ କାଣା ଦେଖିଲେ, କାଣା ଅବ୍ୟବସ୍ଥା ହେଇକରି ଅଛି? 8 ତାରିଖରୁ ପ୍ରାୟ 2000 ବସ୍ତା ଧାନ 7-8 ଜଣ ଚାଷୀ ଆଣିକରି ମଣ୍ଡିରେ ପକାଲେ। କିନ୍ତୁ ଦୁଃଖର ବିଷୟ, ଆଜି ଯାଏ ବି ସେମାନଙ୍କର ଧାନକୁ ମିଲର୍ସ ପ୍ରଶାସନ ଉଠେଇଲେ ନେଇକରି, ସେମାନେ ରାତି ସାରା ଜଗିକରି ତାଙ୍କର ଧାନକୁ ଜଗିଛନ୍। କାହିଁକି ଚୋରି ବହୁତ ହେଉଛେ ଏବଂ ଶୀତ କାକରରେ ବି ସେମାନେ ଶୋଇ ରହୁଛନ୍। ଯେନ୍ମାନଙ୍କର ଲାଗି ଦେଶ ଚାଲୁଛେ, ଯେନ୍ମାନଙ୍କର ଲାଗି ଏ ଦୁନିଆ ଚାଲୁଛେ, ସେମାନଙ୍କୁ ଏ ସରକାର ଏବଂ ଅଧିକାରୀମାନେ ହଇରାଣ ହରକତ କରୁଛନ୍। ଆମେ ବାରମ୍ବାର ପ୍ରଶାସନକୁ ଅନୁରୋଧ କରି ଆସିଛୁ, ଯେତେ ବି ସବୁ ମଣ୍ଡି ଅଛି ସେ ସବୁ ମଣ୍ଡିରେ କଟନି ଛଟନି ହେଉଛେ ଏବଂ ଫଲ୍ସ ଏଣ୍ଟ୍ରି ହେଉଛେ, ଚାଷୀମାନଙ୍କୁ ଶୋଷଣ କରାଯାଉଛେ, ହଇରାଣ କରାଯାଉଛେ। ବାରମ୍ବାର ଅନୁରୋଧ କଲାପରେ ବି ପ୍ରଶାସନ ଆଜି ପର୍ଯ୍ୟନ୍ତ ତାଙ୍କର ଦୁଃଖ ସୁଖ ନେଇ ବୁଝିବାର, ବାରମ୍ବାର କଟନି ଛଟନି ହେଉଛେ। ବିଭିନ୍ନ ମଣ୍ଡିକୁ ଯାଇକରି ଆମେ ଅଭିଯୋଗ କରୁଛୁ ପ୍ରଶାସନକେ, ଜାଣିଶୁଣି କରି ସେମାନେ ଡିନାଏ କରୁଛନ୍ ଯେ କୌଣସି କଟନି ଛଟନି ନେଇ ହେବାର। କାଁ କରି ଅଫିସର ଏବଂ ମିଲର୍ସମାନଙ୍କର ଭିତରେ ଉଭୟ ଅଫିସର ଏବଂ ମିଲର୍ସ ମିଳିମିଶିକରି ଏ କଟନି ଛଟନି ପ୍ରକ୍ରିୟା କରୁଛନ୍। ଆଜି ଆମର ତରବୋଡ଼ ପ୍ୟାକ୍ସର ସିଆଲୁଟି ମଣ୍ଡିରେ ଯେନ୍ 6 କିଲୋ କାଟିବି ବୋଲିକରି ମିଲର୍ସ କହିଲେ ଚାଷୀମାନଙ୍କୁ, ସେମାନେ ବିରୋଧ କରିକରି ସେମାନେ ଧାନ ଉଠେଇ ନେଇ ଦେଇ, ଯାହାର ଫଳରେ ତାଙ୍କର 4 ଦିନ ହେଇଗଲା 2000 ବସ୍ତା ଧାନ ପଡ଼ି ରହିଛେ। ବିଭିନ୍ନ ମଣ୍ଡିତି ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ମଣ୍ଡିରେ କିଛି ବେପାରୀ ଏବଂ ଦଲାଲମାନେ ଯେନ୍ମାନେ କି
ତାଙ୍କର ଦଲାଲି କରିକିରି ବେପାରୀ କରିକିରି କିଛି ଧାନ ଆଣିଛନ୍, ସେମାନେ ବିକ୍ରି କରୁଛନ୍ ଏବଂ ସେମାନେ 4 କେଜି 5 କେଜି 6 କେଜି କିନା କାଟି କାଟି କରି ଦେଇଦେଉଛନ୍ ମିଲର୍ସମାନଙ୍କୁ। ସେମାନଙ୍କୁ ଦେଖିକରି ମିଲର୍ସମାନେ ଚାଷୀମାନଙ୍କୁ ମଧ୍ୟ ହଇରାଣ କରୁଛନ୍ ଏବଂ କଟନି ଚଟନି କରୁଛନ୍। ଆମେ ଏହି ଘଟଣାକୁ ନେଇକରି ପ୍ରଶାସନକୁ ବାରମ୍ବାର କହିଛୁ, ଚେତାବନୀ ଦେଇଛୁ ଏବଂ ଆସନ୍ତା ଗୁରୁବାର ଦିନ ଆମେ ସମସ୍ତ ଚାଷୀଙ୍କୁ ଆହ୍ୱାନ କରିଛୁ ଯେ ସମସ୍ତେ କଟନି ଛଟନି ବିରୋଧରେ ଜିଲ୍ଲାପାଳ ଏବଂ ସେସ୍ ଅଫିସଙ୍କ ଯୋଗାଣ ଅଧିକାରୀଙ୍କର ତାଙ୍କର କାର୍ଯ୍ୟାଳୟକୁ ଘେରା କରାଯିବ, ଯେପର୍ଯ୍ୟନ୍ତ ଚାଷୀମାନଙ୍କୁ ଶୋଷଣ ନୀତିକୁ ବନ୍ଦ କରାଯାଇଛି ଏବଂ ଏ କଟନି ଛଟନି ବନ୍ଦ କରାଯାଇଛି, ସିସିଟିଭି ଫୁଟେଜ୍ ସିସିଟିଭି କ୍ୟାମେରା ଇନଷ୍ଟଲ୍ ନ କରାଯାଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଆପଣ ଦେଖୁଥିଲେ ଚାଷୀ ନେତାଙ୍କର ତାଙ୍କର ଅଭିଯୋଗ ହେଲା, ଯେତେଦିନ ପର୍ଯ୍ୟନ୍ତ ଚାଷୀକୁ ଉଚିତ ନ୍ୟାୟ ନ ମିଳିଛି, ଉଚିତ ତାଙ୍କର ପ୍ରାପ୍ୟ ନ ମିଳିଛି, ସେତେଦିନ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ। ଆଗାମୀ ଦିନରେ ଜିଲ୍ଲା କାର୍ଯ୍ୟାଳୟରେ ମଧ୍ୟ ଜିଲ୍ଲାପାଳ ଅଫିସ୍ କାର୍ଯ୍ୟାଳୟରେ ମଧ୍ୟ ଘେରାଉ କରାଯିବ। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲ, ଅର୍ଗସ୍ ନ୍ୟୁଜ୍।